ଖପର ଘରେ ପରିବାର 4 ଜଣ ଶୋଇଥିବା ବେଳେ ଅଧରାତ୍ରିରେ ହଠାତ୍ ଗୋଟିଏ ପ୍ରଚଣ୍ଡ ଶବ୍ଦ ହେଲା। କେହି କିଛି ଜାଣିବା ପୂର୍ବରୁ ଠିକ୍ ରାତ୍ର 12ଟାରେ ଜାସମନି ଟପଙ୍କ ଘରୁ କାନ୍ଦ ବୋବାଳି ଶୁଭିଲା। ପଡ଼ିଶା ଘରୁ ଧାଇଁ ଆସିଲେ। ଦେଖିଲାରୁ ପରିବାର ଲୋକ ଘର ତଳେ ଚାପି ହୋଇ କାନ୍ଦୁଛନ୍ତି। ତୁରନ୍ତ ସୁରକ୍ଷିତ ଜାଗାକୁ ଉଦ୍ଧାର କରି ରଖିଲେ। ପ୍ରତ୍ୟେକ ଦିନ ପରି ଗୋଟିଏ ଖଟରେ ଅଜା ଆଈ ସହିତ ନାତି ନାତୁଣୀ ଗପ ଶୁଣି ଶୁଣି ଶୋଇଥାନ୍ତି। ସବୁଦିନ ପରି ଶୋଇବା ବେଳେ ଗତକାଲି ଶୋଇଥିଲେ। ଗଛ ଖୁଣ୍ଟରେ ହୋଇଥିବା ଖପର ଘର ଲଗାଣ ବର୍ଷା ପ୍ରକୋପରୁ ଶୋଇ ନ ପାରି ହଠାତ୍ ମାଡ଼ି ବସିଲା। ଏମିତି ଘଟଣା ଘଟିଛି ନାକିଦୋଳ ବ୍ଲକ ଗିରିଶଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଭୁଲକି ଗ୍ରାମରେ। ଆଜିକୁ 40ରୁ 50 ବର୍ଷ ହେଲା ଘର କରି ରହିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆବାସ ଘର ଖଣ୍ଡିଏ ପାଇପାରି ନାହାନ୍ତି ପରିବାର ଲୋକ। ବହୁତ ଦୁଃଖ କଷ୍ଟରେ ରହି ଆସିଛନ୍ତି। ଭଙ୍ଗା ଘରକୁ ଲଗାଣ ବର୍ଷରେ ଘରଟି ଭାଙ୍ଗିଯିବା ପରେ ବହୁତ ଅସୁବିଧାରେ ଦିନ କାଟିଛନ୍ତି। ଘର ଭାଙ୍ଗିବା 2 ଦିନ ହୋଇଥିଲେ ସୁଦ୍ଧା ପ୍ରଶାସନ ପାଖରେ ଖବର ନାହିଁ କି କୌଣସି ପ୍ରକାର ସହାୟତା ପହଞ୍ଚି ପାରିନାହିଁ। ସେ ଗୁହାରି କରିଛନ୍ତି ପରିଣତ ବୟସରେ ଆଉ ଘର କରି ରହିବା ସମ୍ଭବ ନାହିଁ। ସରକାର ପରିବାର ପ୍ରତି ଦୃଷ୍ଟି ଦେଇ ଯୁଦ୍ଧକାଳୀନ ସହାୟତା ପ୍ରଦାନ କରିବା ସହିତ ସରକାର ପକ୍କା ଘର ଖଣ୍ଡିଏ ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ରାତିରେ ଆମର ଘର ପଡ଼ିଗଲା ନା ଆଇ ନାତିନି ଶୋଇଥିଲୁ ଆଉ ଆମେ 4ଟା ଶୋଇଥିଲୁ ଯୁଡ଼େ ଖଟରେ ଆମେ 3ଟା ଯୁଡ଼େ ଗୋଟେ ଖଟରେ ଆଉ ବୁଢ଼ା ଏକଲା ଶୋଇଥିଲା। ରାତିରେ ପଡ଼ିଗଲା ବେଲେ ଶୋଇଥିଲୁ 12 ବଜେ ରାତି ପଡ଼ିଗଲା। ବୋଲେ କେତେ ବର୍ଷ ହେଲାନି ଅଛ ଘର କରିକି? ହେଲା ବର୍ଷ ହଉଥିବା 40-50 ହଉଥିବା ନ। ମାନେ 50 ବର୍ଷ ହେଲାନି ଘର କରିଛ? ହଁ। ବୋଲେ କାଣା କହିବ ଆଗରୁ ଘର ଘୁରା ପାଇଥିଲ କି ନାଇଁ? ନାଇଁ ପାଇ। ଆର ଜମି ପଟା କିଛି ପାଇଛ? ନାଇଁ କିଛି ନାଇଁ ପାଇ? ନାଇଁ ଜମି ପଟା ବି ନାଇଁ। କାଣା କହିବ ସରକାର ଜମି ପଟା ଦଉ ଆଉ ଘର ଦଉ ବୋଲି କହିବ? ହଁ ଦିଅ ବୋଲି କହିବୁ ନାଇଁ ଦିଅନ୍। ମୁଁ ଘର କରିଥିଲି ଏରା ଘର ଆମ ମାଟି ଘର ଥିଲା ଖପର ଘରଟା ଥିଲା ରାତି 12 ବାଜେ 23 ତାରିଖ ରାତିରେ ପଡ଼ିଗଲା। ମାରି ବଇଲା ଆମକୁ ଯୋଡ଼େ ଛୁଆ ଆଉ ଆମେ ଦୁଇ ପ୍ରାଣୀ ଯାକ ମାରିକିରି ଖେଣ୍ଡିଆ ଖବରା ହେଇକିରି ଛୁଆକୁ ହସ୍ପିଟାଲ ଭଟା ଗଲାନ ହସ୍ପିଟାଲ ନେଇଛନ୍। ଆଉ ଆମେ ବୁଢ଼ା ବୁଢ଼ୀ ଟିକେ ଠିକରେ ଅଛୁ ଯେ ଘରେ ଅଛୁ। କେତେଟା ଖଟରେ ଶୋଇଥିଲ? ଯୁଡ଼େ ଖଟରେ ହେଲେ ସେମାନେ ଆଇ ନାତି ନୁଚନା କରି ସେ ବୁଢ଼ୀ ଯୁଡ଼େ ଛୁଆକୁ ସଙ୍କଳାଇକିରି ଶୋଇଥିଲା ମୁଇଁ ଏକଲା ଶୋଇଥିଲି। ବୋଲେ ପୁଣି ରାତିରେ ମାଡ଼ି ବସିଲା? ମାରି ବଇଲା। କେମିତି କଣ ହେଲା? ମାରି ବଇଲା ବେଲେ ମୋର ପୁଅ ଦୌଡ଼ି ଦୌଡ଼ି ମୋର ଆସିଲେ ଆଉ ଘିଚା ଟନା କରିକିରି ବାହାର କଲେ। ମୋର ନାକଟା ଖାପି ଯାଇଥିଲା ଏରାକ ମାଟି ମୁଟା ସବୁ ଫିକିଲେ ଆଉ ବାହାର କରିକିରି ବୁଝାଲେ। ସରକାରକୁ କାଣା କହିବ? सरकार हमर घर धरते हम छुआ पिला मारी बैला घर हमको चाहिए घर हमको दरकार घर टिके हेल्के रहमु। घर माड़ी बसला से रातिर शोइथिबा बेले से छुआ दुईटा भी ताको संगरे थिले ताको साथरे छुआ दुईटा थिले ताको नातुणी माने से छुआ दुईटा भी ताकर हाथ गोड़ भी खेणिया डणिया हैती तांको भी निरल तपनर मुंड खबरा खंडिया खबरा है दी तांको स्त्री रो भी एता आघात है दी ଆଉ ସେ ମାଡ଼ି ବସିଛି ଯେତେବେଳେ ଆମେ ଯାଇକି ତାକୁ ଉଦ୍ଧାର କରିଦେଉ ମାଟି ଭିତରେ ପୋତି ହେଇଯାଇଥିଲେ। ବୋଲେ କାଣା କହିବ ସରକାରକୁ ତାଙ୍କ ବିଷୟରେ? ତାଙ୍କ ବିଷୟରେ ଘର ଖଣ୍ଡେ ମିଳୁ ଆଉ। ଏମାନେ କେତେ ବର୍ଷ ହେଲାନି? 50-60 ବର୍ଷ ଆଜ୍ଞା। ତାଙ୍କର କଣ ସରକାର ସବୁ ବ୍ୟବସ୍ଥା କରିଛି କାଣା କାଣା? ତାଙ୍କୁ ବ୍ୟବସ୍ଥା କିଛି ନାହିଁ, ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ, ଶୂନ୍ୟବାସୀ ହେଇ ଅଛନ୍ତି। ବୋଲେ ସରକାରକୁ କହିବେ ଘର ଖଣ୍ଡେ ଦଉନ ସେମାନଙ୍କୁ? ଆଜ୍ଞା ଘର ଖଣ୍ଡେ ଦେବେ ତା ତ ଶୂନ୍ୟବାସୀ ରହିଛନ୍ତି ଘର ଦ୍ୱାର ତାଙ୍କର ଜାଗା ବାଡ଼ି ବି ଜମିହୀନ ସେ ଉଡ଼ି ଆସିକି ଛିଡ଼ି ପାରୁଛନ୍ତି କେନ୍ ଦେଶରୁ ଆସିକିରି 50-60 ବର୍ଷ ହେଇଗଲାଣି ଆଜ୍ଞା ତାଙ୍କୁ ଘର ଖଣ୍ଡେ ମିଳୁ ଆଉ।